ବିକଶିତ ଭାରତ ମୋଦି ସରକାରର ସଂକଳ୍ପ। ଜାତି ଧର୍ମ ବର୍ଣ୍ଣ ନୁହେଁ, ଚାରି ଶକ୍ତିଙ୍କ ଆଧାରରେ ବିକାଶ। ସମସ୍ତଙ୍କୁ ସାଙ୍ଗରେ ନେଇ ଦେଶକୁ ମଜବୁତ କରିବା। ସମ୍ବଲପୁର ମାନେଶ୍ୱର ବ୍ଲକ ମାଲଗୁଣ୍ଡରେ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ନୂଆ ଭାରତର ପରିଭାଷା ବୁଝାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିକଶିତ ଭାରତ ଗଢ଼ିବା ପାଇଁ ହେଲେ ଆମେ ସମସ୍ତେ ନିଜ ନିଜର ସାମର୍ଥ୍ୟ ଅନୁସାରେ ଯୋଗଦାନ ରଖିବା ଉଚିତ। ନିଜ ନିଜ କ୍ଷେତ୍ରରେ ଗୋଟିଏ ଗୋଟିଏ ପାଦ ଆଗକୁ ବଢ଼ାଇବା ତଥା ସମସ୍ତଙ୍କୁ ଏହି ଆହ୍ୱାନରେ ଯୋଡ଼ି ବିକଶିତ ଭାରତର ସଂକଳ୍ପକୁ ସାକାର କରିବାକୁ ଆହ୍ୱାନ ଜଣାଇଛନ୍ତି ଧର୍ମେନ୍ଦ୍ର। ପ୍ରଧାନମନ୍ତ୍ରୀଙ୍କ ଅମୃତ କାଳର ଚାରୋଟି ଅମୃତ ସ୍ତମ୍ଭ ଅର୍ଥାତ୍ ଭାରତର ନାରୀ ଶକ୍ତି, ଯୁବ ଶକ୍ତି, କୃଷି ଶକ୍ତି ଏବଂ ଆମର ଗରିବ ଓ ମଧ୍ୟବିତ୍ତଙ୍କ ଶକ୍ତି ଭାରତକୁ ଶିଖରକୁ ନେବା ସହ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବ। ମୋଦିଙ୍କ ଗ୍ୟାରେଣ୍ଟି ଜନତାଙ୍କ ଆସ୍ଥାଭାଜନ ହୋଇଥିବା ବେଳେ ଆମେ ସମସ୍ତେ ନିଜ ନିଜ କ୍ଷେତ୍ରରେ ବିକଶିତ ଭାରତ ପାଇଁ ଯୋଗଦାନ ରଖିବା ଦରକାର। ସମସ୍ତଙ୍କୁ ସାଙ୍ଗରେ ନେଇ ଗାଁରୁ ପଞ୍ଚାୟତ ପର୍ଯ୍ୟନ୍ତ, ବ୍ଲକରୁ ସହର ପର୍ଯ୍ୟନ୍ତ ତଥା ସହରରୁ ଜିଲ୍ଲା ଏବଂ ରାଜ୍ୟ ସହ ଦେଶକୁ ସାମଗ୍ରିକ ଭାବରେ ମଜବୁତ କରିବାକୁ ଧର୍ମେନ୍ଦ୍ର ଆହ୍ୱାନ ଜଣାଇଛନ୍ତି। ମୋଦି କହିଲେ, ମହିଳା ଗୋଟିଏ ଜାତି, ଯୁବକ ଗୋଟିଏ ଜାତି, କୃଷକ ଗୋଟିଏ ଜାତି, ଗରିବ ଗୋଟିଏ ଜାତି। ଏ ଚାରୋଟି ଜାତିକୁ ଆଗକୁ ଆଣିଲେ, ମହିଳାକୁ ଆଗକୁ ଆଣିଲେ ସମାଜ ବିକଶିତ ହେବ, ଯୁବକକୁ ଆଗକୁ ଆଣିଲେ ସମାଜ ସୁରକ୍ଷିତ ହେବ, ଚାଷୀକୁ ଆଗକୁ ଆଣିଲେ ସମାଜ ଆତ୍ମନିର୍ଭର ହେବ, ଗରିବକୁ ସାମ୍ନାକୁ ଆଣିଲେ, ଆଗକୁ ଆଣିଲେ ସମାଜ ସମରସ ହେବ, ବିକଶିତ ହେବ। ବିକଶିତ ଭାରତ ପାଇଁ ଇଏ ରଥର ଚାରୋଟି ଯେଉଁ ଚକ ଅଛି, ଯୁବକ, ମହିଳା, ଗରିବ, ଚାଷୀ, ଏଇମାନଙ୍କୁ ନେଇକି ଆଜି ଦେଶରେ, ରାଜ୍ୟରେ, ଜିଲ୍ଲାରେ, ବ୍ଲକରେ, ଗାଁରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଏଇପାଇଁ ଆସିଛି। ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନ୍ତର୍ଗତ ମୋଦି ଗ୍ୟାରେଣ୍ଟି ଗାଡ଼ି ଭାରତ ବର୍ଷର ଅନେକ ପଞ୍ଚାୟତରେ ପହଞ୍ଚିଲାଣି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ଉଜ୍ଜଳା ଯୋଜନାରେ ଗ୍ୟାସ, ଗରିବ କଲ୍ୟାଣ ଅନ୍ନ ଯୋଜନାରେ 2029 ପର୍ଯ୍ୟନ୍ତ ମାଗଣା ଚାଉଳ, ସୌଭାଗ୍ୟ ଯୋଜନାରେ ପ୍ରତି ଘରକୁ ବିଜୁଳି, ଜନଧନ ଜରିଆରେ ବ୍ୟାଙ୍କ ଖାତାକୁ ଟଙ୍କା ଦେବାର ଗ୍ୟାରେଣ୍ଟି ମୋଦି ଦେଇଛନ୍ତି। ସମସ୍ତ କଲ୍ୟାଣକାରୀ ଯୋଜନାଗୁଡ଼ିକର ସୁଫଳ ଯେପରି ନିର୍ଦ୍ଧାରିତ ସମୟରେ ସମସ୍ତ ହିତାଧିକାରୀଙ୍କ ପାଖରେ ପହଞ୍ଚିପାରିବ ସେଥିପାଇଁ ସରକାରଙ୍କ ପ୍ରମୁଖ ଯୋଜନାଗୁଡ଼ିକୁ ଉପଲବ୍ଧ କରାଇବା ପ୍ରଧାନମନ୍ତ୍ରୀଙ୍କ ନିରନ୍ତର ପ୍ରୟାସ ରହିଛି। ସମସ୍ତଙ୍କୁ ସାଙ୍ଗରେ ନେଇ ସମସ୍ତ ବର୍ଗର ଲୋକଙ୍କୁ ସ୍ୱାବଲମ୍ବୀ କରିବା ସହ ସ୍ୱାଭିମାନ ସହକାରେ ବଞ୍ଚିବାର ସ୍ୱପ୍ନକୁ ସାକାର କରିବା ପାଇଁ କହିଛନ୍ତି ଧର୍ମେନ୍ଦ୍ର। ଆଗାମୀ 47 ପର୍ଯ୍ୟନ୍ତ ସମସ୍ତଙ୍କର ଦାୟିତ୍ୱ, ସମସ୍ତେ କାମ କରିବା। ଗୁଣ୍ଡୁଚି ମୂଷା ବି ବାଲି ଝାଡ଼ିଲାକୁ ସେତୁବନ୍ଧ ତିଆରି ହେଲା, ଆମେ ସମସ୍ତେ ବାଲି ଝାଡ଼ିବାର କାମ କରୁ। ବିକଶିତ ଭାରତରେ ଆମେ ନମୋ ଆପ୍ରେ ଯୋଡ଼ି ହଉ, ମାଇ ଭାରତ, ମାଇ ୟୁବା ଭାରତ ଆପ୍ରେ ଯୋଡ଼ି ହଉ, ବିକଶିତ ଭାରତ ଆମ୍ବାସାଡର ବନୁ, ଏ କାମରେ ଆମେ ସମସ୍ତେ ଲାଗୁ। ଏହା ସହ ଲୋକଙ୍କୁ ନମୋ ଆପ୍, ମାଇ ଭାରତ ସଂଗଠନର ଯୋଡ଼ି ହେବା ପାଇଁ ଧର୍ମେନ୍ଦ୍ର ଆହ୍ୱାନ ଦେଇଛନ୍ତି। ସମବେତ ଜନତାଙ୍କୁ 2047 ସୁଦ୍ଧା ବିକଶିତ ଭାରତ ଗଠନ କରିବା ପାଇଁ ସଂକଳ୍ପ କରାଇଛନ୍ତି ଧର୍ମେନ୍ଦ୍ର। ମୋଦି ସରକାରଙ୍କ ବିଭିନ୍ନ ଯୋଜନାର ଲାଭାର୍ଥୀଙ୍କୁ ଭେଟି ମଧ୍ୟ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ। ସମ୍ବଲପୁରରୁ ସନ୍ତୋଷ ସେନା, ମଳୟ ଭୋଇ, ଶୁଭଶ୍ରୀ ବାରିକ, ହିମାଂଶୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।